नुआपड़ा जिला सिनापाली शहर ने होतबार उदंती महोत्सव ने जमला संबलपुरी पिंधन पटा फैशन शो। छोट छोट पिलानु बर्तक सभे संबलपुरी कपड़ा पिंधी करी रैंप शो रे चालुछन। संबलपुरी कपड़ार प्रचार संगे पारंपरिक कला प्रदर्शन करिछन। इटाके देखबा लागि महोत्सव पड़िया ने बने भीड़ जमीथिला। नुआपड़ा सिनापाली नु देखुन रिपोर्ट। चलीचे संबलपुरी पिंधन पटा रैंप शो। केतेबेले छोट छुआ तो आर केतेबेले पिला टुकेल माने रैंप वॉक करुचन। संबलपुरी गीतर ताले ताले भिन भिन स्टाइल थी करुचन रैंप शो। आपण भावुथिबे इमाने सबु मॉडेलर, हेले इमाने केनसी मॉडेलर नाइ से। संबलपुरी हाथबुणा कपड़ार प्रचार प्रसार संगे पारंपरिक कला प्रदर्शन करिचन अंचलर पुझी माने। इदुरु सेउचे नुआपड़ा जिला सिनापाली सहन ने चालुथबार उदंती महोत्सवर। महोत्सवर दुई नंबर दिने भिन भिन कार्यक्रम थिले भिल समकर मन घिनी थिला फैशन शो। संबलपुरी कपड़ा ने बनाही थिबार अलगा अलगा डिजाइन रो साड़ी ड्रेस लेहंगा पिंधी किना रैंप शो करिथिले छोट छुआनु जुआन। ପାଲି ରେ ଲାଗି ମତେ ବହୁତ ଖୁସି ଲାଗିଲା। ମୁଁ ଚାହୁଁଥିଲି କି ଆର ବର୍ଷ ବି ଉଦନ୍ତି ମହୋତ୍ସବ ହେବା ଆର୍ ମୁଁ ସମ୍ବଲପୁରୀ ଶାଢ଼ୀ ପିନ୍ଧିକରି ରେମ୍ପ କରିବି। ଆଉ ମୁଁ ଏଥିରେ ଆସିକରି ବହୁତ ଖୁସି ଅଛେ। ଲୋକମାନେ ତାଲି ମାରିଲେ ମୁଁ ବହୁତ ଖୁସି ଅଛେ। ଆର ବର୍ଷ ବି ହେବ ତ ମୁଁ ଭାଗ ନେବି। ମୁଁ ଏଥିରେ ଆଜି ବହୁତ ଖୁସି ଅଛେ। ମୋତେ ପାଲି ଉଦନ୍ତି ମହୋତ୍ସବ ସମ୍ବଲପୁରୀ ରେମ୍ପ ସିନାପାଲି ରୁଦନ୍ତୀ ମହୋତ୍ସବ ନେ ସମ୍ବଲପୁରୀ ପିନ୍ଧନପଟା ରେମ୍ପ ଶୋ ଦୁଇ ନମ୍ବର ଥ ଲାଗି ରହିଛି। ଇ ବଛର କାର୍ଯ୍ୟକ୍ରମ ନେ ଛୋଟ ନୋ ବଡ଼ ତକ ମୋଟ 50 ଜଣ ଭାଗ ନେଇଥିଲେ। ଆର୍ ଇଟାକେ ଦେଖବା ଲାଗି ମହୋତ୍ସବ ପଡ଼ିଆନେ ଲୋକଙ୍କର ବନେ ଭିଡ଼ ଭିଡ଼ ଜମିଥିଲା। ସମ୍ବଲପୁରୀ ପିନ୍ଧନପଟାର ବିଲୋପ ପାଉଥିଲେ ତ ଆମେ ତାକୁ ରାମ୍ପ ମାଧ୍ୟମରେ ପ୍ରଦର୍ଶନ ପ୍ରେଜେଣ୍ଟିଂ କରୁ। ଆଗକୁ କେମିତି ଉଦନ୍ତି ମହୋତ୍ସବ ହେବ ଓ ସେଥିରେ ସମସ୍ତେ ଖୁସି ହେବେ ଯେ ଆମେ ରାମ୍ପ କରିବା ଆହୁରି ଭଲ କରିବା। ଏଥର ବହୁତ ଭଲ ହେଉଥିଲା। ଆରେ ଆଜି ଉଦନ୍ତି ମହୋତ୍ସବରେ ସମ୍ବଲପୁରୀ ପିନ୍ଧନପଟା କାର୍ଯ୍ୟକ୍ରମଟା ବହୁତ ଭଲ ଆକାରରେ ହେଇଥିଲା। ଆଉ ଏଥିରେ ଆମେ ଭାଗ ନେଇଥିଲୁ। ବହୁତ ଜୋରସୋର ସେ ହେଇଥିଲା। ଧୀରେ ଧୀରେ ସମ୍ବଲପୁରୀ ଲୋପ କହୁଥିଲେ ଆମେ ଧୀରେ ଧୀରେ ନୂଆ ନୂଆ ଭେରାଇଟି ଆଣିକରି ସମ୍ବଲପୁରୀକେ ବହୁତ ଆଗକେ ନେବାକେ ଚାହୁଁଛୁ। ଆଉ ଏଥିରେ ଛୁଆରୁ ବଡ଼ ବଡ଼ ସବୁ ଭାଗ ନେଇଥିଲେ। ଏଥିରେ ବହୁତ ସୁନ୍ଦର ଆକାର ହେଇଥିଲା। ପ୍ରଥମ ଥର ଗଲାଥର ହେଇଥିଲା ଦୁଇ ବର୍ଷ କରୋନାରେ ନେଇ କରୋନା ଏ ବର୍ଷ ଦୁଇ ନମ୍ବର ଆମେ ସମ୍ବଲପୁରୀ ପିନ୍ଧନପଟାର କାର୍ଯ୍ୟକ୍ରମ କରିଥିଲୁ। ଏଇଟା ବହୁତ ସୁନ୍ଦର ହେଇଥିଲା। ସମ୍ବଲପୁରୀ ହାତବୁଣା କପଡ଼ା ସମକୁ ପସନ୍ଦ। ନୂଆପଡ଼ା ଜିଲ୍ଲା ନେଇ ସମ୍ବଲପୁରୀ ରେମ୍ପ ଶୋ ହେବା ଲାଗି ସଭେ ଇଟାର ପ୍ରଶଂସା କରିଛନ୍। ନୂଆପଡ଼ା ଜିଲ୍ଲା ଖଡ଼ିଆଲନୁ ଗଣେଶ ରଣାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।